ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ନାରଦ ଓ ତୁମ୍ବୁର। ଉଭୟେ ବିଖ୍ୟାତ ବୀଣାବାଦକ ଓ ଗାୟକ ଥିଲେ। ବଡ଼ ଗାୟକ କିଏ ବୋଲି ଦିନେ ଦୁହିଁଙ୍କ ଭିତରେ କଳି ହେଲା। ବିଷ୍ଣୁ କହିଲେ, ସେ କଥା ବିଚାର କରିବାକୁ ଜଣେ ଅଛନ୍ତି, ତାଙ୍କୁ ପଚରାଯାଉ। ସେହି ବିଚାରକ ଆସି ପହଞ୍ଚିଲେ। ସେ କହିଲେ, ମୋତେ ସଙ୍ଗୀତ ଜଣାନାହିଁ। ବିଷ୍ଣୁ କହିଲେ, ତାଙ୍କୁ ମନେ ନ ପକାଇ ଦେଲେ ସେ କ'ଣ ଜାଣିପାରିବେ କେଉଁଥିରେ ତାଙ୍କ ପାରଦର୍ଶିତା କେତେ? ତାଙ୍କୁ ଟିକିଏ ଉତ୍ସାହିତ କରିଦେବାରୁ ସେ ତନ୍ମୟ ହୋଇ ରାମନାମ ଗାଇବାରେ ଲାଗିଲେ। କଳହରତ ନାରଦ ଓ ତୁମ୍ବୁର ପଥର ପାଲଟି ଗଲେ। ତାଙ୍କର ସଙ୍ଗୀତର ମୂର୍ଚ୍ଛନା ସମୁଦ୍ର ଜଳକୁ ବରଫ କରିଦେଲା। ଜଳଚର ପ୍ରାଣୀମାନେ ପ୍ରମାଦ ଗଣିଲେ। ଜଳ ବିନା ବଞ୍ଚିବେ କିପରି? ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏଥିରୁ ରକ୍ଷା କରନ୍ତୁ। ବିଷ୍ଣୁ ଏଥର ନାରଦ ଓ ତୁମ୍ବୁରଙ୍କୁ କହିଲେ, ତୁମେ ଦୁହେଁ ତ କଳି କରୁଥିଲ, ଏଥର ପରୀକ୍ଷା ବେଳ ଆସିଛି। ଏମିତି ଗାଅ ଯେମିତି ବରଫ ତରଳି ପାଣି ହୋଇଯିବ। ଦୁହେଁ ଗାଇ ଗାଇ ହାଲିଆ ହେଲେ ପଛେ ସମୁଦ୍ରରେ ଥିବା ବରଫ ପାଣି ହୋଇ ପାରିଲା ନାହିଁ। ଏଥର ବିଷ୍ଣୁ ସେହି ବିଚାରକଙ୍କୁ କହିଲେ, ଏଥର ଟିକେ ଏ ବରଫକୁ ପାଣି କରିଦିଅ, ନ ହେଲେ ଏ ପ୍ରାଣୀଗୁଡ଼ାକ ମରିଯିବେ। ସେ କଥା ଶୁଣି ବିଚାରକ ଜଣକ ବିପରୀତ ରାଗରେ ଗୀତ ଗାଇବା ମାତ୍ରେ ବରଫ ତରଳି ପାଣି ହୋଇଗଲା। ସେହି ବିଚାରକ ଜଣକ ଆଉ କେହି ନୁହନ୍ତି, ଶ୍ରୀରାମ ଭକ୍ତ ସଙ୍କଟ ମୋଚନକାରୀ ପବନପୁତ୍ର ହନୁମାନ।